ଆଉ ତ ମୋର ଦେଖୁଛୁ ତ ଗାଁ ସାହି ଭାଇ ଲୋକ ଦେଖ ଆପଣ ନିଜେ ଦେଖୁଛୁ କେହି ଗୋଟେ ଅଛନ୍ତି କେହି ନାହିଁ ସେ ଯାହା ମୋ ରିଲେଟିଭ୍ ଯିଏ ଆସିଥିଲେ ଦିନେ ଭିତରେ ରହିଲେ ତାଙ୍କ କାମରେ ସେ ଗଲେ ମା ତାର କାନ୍ଦୁଛି ଇଏ କରୁଛି ସମସ୍ତେ ରହୁଛନ୍ତି ସେତିକି ମୋର ସପୋର୍ଟ ପାଇଁ ବାପାକୁ କିଏ ମାରିଛି କାହିଁକି ମାରିଛି ବାପା ତ କିଛି ଦୋଷ କରିଥିବେ ଯଦି ଜଣେ ଦୋଷ କରିଥିବ ଦଣ୍ଡ ପାଇବା ନିହାତି ଦରକାର। ଏଫଆଇଆର ଦେଇଛ ତମେ ଏଫଆଇଆର ପରେ ପୁଲିସ ପୋଷ୍ଟମର୍ଟମ ପାଇଁ ୱେଟ୍ କରିଛି ପୋଷ୍ଟମର୍ଟମ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା ତାପରେ ଯଦି ପୁଲିସ କିଛି ଆକ୍ସନ୍ ନ ନେଲା ତାହେଲେ ମୁଁ ଅଛି ମୁଁ ବୁଝିବି ଆଉ ଏନି କଷ୍ଟ ଯେତେ ଯାହା ଅସୁବିଧା ହେଲା ଗାଁ ଲୋକ କିଏ କ'ଣ କହିଲା ଫୋନ୍ଟା ମୋତେ କରିବି ବୁଝିଲୁ ନମ୍ବର ରଖିଛି ସେ ନମ୍ବର ମୁଁ ବି ଦେଇଦେଇଛି ଫୋନ୍ କରିବି ଆମେ ଆସି ଜେଲ୍ରେ ପହଞ୍ଚିବୁ ଆଉ ଯାହା ସହଯୋଗ ମିଡ଼ିଆ କହୁଛ ତମେ କହିପାରୁନ ଫୋନ୍ କରିବ ଆମେ ପିଲା ଆସିକି କ'ଣ ପାଇଁ କରିବି ଠିଆ ହେବେ ପାଖରେ ନହେଲେ ତମେ ବୁଝିଲ ଆଉ ଯେ କ'ଣ ହେଲା ତାହେଲେ ଏତିକି କଥା ଆଉ ଅସୁବିଧା କିଛି ଏମିତି ହେଇନି କି ଟଙ୍କା କିଛି ନା ଖାଲି ଏଇଟା ଆମେ ଅପେକ୍ଷା କରିବା ତମେ ଚାହୁଁଛ କି ଆମ ବାପାଙ୍କର ହତ୍ୟାକାରୀ ଯିଏ କ'ଣ ହେଇଛି ସତ୍ୟ ଘଟଣାଟା ଜାଣିବା ନୁହେଁ କି ଏଠି ପୋଲିସ କ'ଣ ଟାଇମ୍ ଦେଇଛି ପୋଷ୍ଟମର୍ଟମ ରିପୋର୍ଟ ଆସିବା ପାଇଁ ରିପୋର୍ଟ ଆସିଲା ପରେ ପୋଲିସ ଆକ୍ସନ୍ ହେବ ତ ଆମେ ଏବେ କିଛି କରିବାର ନାହିଁ ନୁହେଁ କି ତାପରେ ପୋଲିସ କିଛି ନ କଲା